ଆଜି ଜେନେରାଲ ନଲେଜର ପାର୍ଟ 2। କାଲିକା ପଚରା ଯାଇଥିବା ପ୍ରଶ୍ନର ଉତ୍ତର: ଭାରତର କ୍ଷେତ୍ରଫଳ 32,87,263 ବର୍ଗ କିଲୋମିଟର। ଆୟତନର ଭାରତର ବୃହତ୍ତମ ରାଜ୍ୟଟି ହେଉଛି ରାଜସ୍ଥାନ। ରାଜସ୍ଥାନର କ୍ଷେତ୍ରଫଳ 3,42,239 ବର୍ଗ କିଲୋମିଟର। ଭାରତର କ୍ଷୁଦ୍ରତମ ରାଜ୍ୟର ନାଁ କ'ଣ? ଗୋଆ। ଗୋଆର କ୍ଷେତ୍ରଫଳ କେତେ? 3702 ବର୍ଗ କିଲୋମିଟର। ଆଜି ଆପଣଙ୍କୁ ଆଉ 5ଟି ପ୍ରଶ୍ନ ପଚରାଯିବ। ପ୍ରଶ୍ନ ଶେଷରେ ଆପଣଙ୍କୁ ଏନ୍ସାର୍ ମଧ୍ୟ ଆଜି ଜଣାଇ ଦିଆଯିବ। କିନ୍ତୁ ଆପଣ ପ୍ରଶ୍ନ ପଚରା ଯାଉଥିବା ବେଳେ ପ୍ରଥମରୁ ଆପଣ ଏନ୍ସାର୍ ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଏନ୍ସାର୍ ଦେଇ ଆମକୁ ଜଣାନ୍ତୁ। ସ କ୍ୱେଶ୍ଚନ୍ ନମ୍ବର 1, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାଁ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ଷେତ୍ରଫଳ କେତେ? ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାଁ କ'ଣ? ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ? ଭାରତର ବୃହତ୍ତମ ଜିଲ୍ଲାର ନାଁ କ'ଣ? ଏଇ ଥିଲା ଏଇ 5ଟି କ୍ୱେଶ୍ଚନ୍। ଆପଣଙ୍କର ଯଦି ଉତ୍ତର ଆପଣଙ୍କୁ ଜଣାଅଛି, ତାହେଲେ ଉତ୍ତର ଦେଇଦେବେ, ନହେଲେ ମୁଁ ଏବେ ଉତ୍ତର ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ କ୍ୱେଶ୍ଚନ୍ର ଉତ୍ତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେକେଣ୍ଡ କ୍ୱେଶ୍ଚନ୍ର ଉତ୍ତର 8249 ବର୍ଗ କିଲୋମିଟର। ତୃତୀୟ ନମ୍ବରର କ୍ୱେଶ୍ଚନ୍ର ଉତ୍ତର ଲାକ୍ଷାଦ୍ୱୀପ। ଚତୁର୍ଥର 32 ବର୍ଗ କିଲୋମିଟର। ପଞ୍ଚମର ଲଦାଖ ବା ଜାମ୍ମୁ କାଶ୍ମୀର। Thank you. Follow କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।